ମ୍ୟାଡାମ ସେଠି କାମଟା ହଉଛି କଣ୍ଟା କାହା ହାତରେ ଥିଲେ ମଗାନ୍ତୁ। ହଉ ମିସ୍ତ୍ରୀ ତମେ ଉପରୁ ଚାଲ ମୁଁ ସନାକୁ ପଠଉଛି। ସନା ରେ ରେ ସନା ଯାଉ ଯାଉଛେ କୋଉ ପାଇଁ ଡାକୁଛୁ? ଅନେଇଲୁ ପୁଅ ରାସ୍ତା ପଟେ ଆମ ଘର କାମ ହଉଛି ମିସ୍ତ୍ରୀ କି ଲୁହା କଣ୍ଟା ଦେଇ ଆସିବୁ। ହଉ ଠିକ ଅଛି। ଏ ଭଙ୍ଗାଲୁ ବାଟିଟା ଖାତା ପାଇ ଦବା। ବୋଉ ବୋଧେ କହିଛି ଆଙ୍କୁ ଦବା ପାଇଁ। ଯାଉ ଜଲ୍ଦି ଯାଉ ଦେଇଦି। ମଉସା ରୁହ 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 ମୋ ବୋଉ ଦେଲା ଲୁହା କଣ୍ଟା। ଆଚ୍ଛା ପୁଅ ଦେଲୁ ଇଏ କିଲେ ଭଳିଆ ହବ। ବୋଉ ର ର ର ର ଏଇ ନେ ତ 25 ଟଙ୍କା। କି 25 ଟଙ୍କା? କଣ୍ଟା ବାଲା ଦେଲେ। ଏ ଭଙ୍ଗାଲୁ ବାଟିଟା ଖାତା ପାଇ ଦବା। ଯୋଗଣି ଖିଆ ତତେ କହିନି ମିସ୍ତ୍ରୀ କି କଣ୍ଟା ଦବା ପାଇଁ ତୁ କବାଡିଆକୁ କଣ୍ଟା ଦେଇଦେଲୁ। साला वो एकदम आपको दे